ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ପ୍ରଣତି। ଏହି ଚ୍ୟାନେଲର ସମସ୍ତ ସମ୍ବାଦ ଗୁଡିକ ତଥ୍ୟ ଭିତ୍ତିକ ଓ ସତ୍ୟ ଉପରେ ଆଧାରିତ, ତେଣୁ ଏହି ଚ୍ୟାନେଲକୁ ଆପଣ ଦେଖନ୍ତୁ, ଲାଇକ୍ ଶେୟାର ସବସ୍କ୍ରାଇବ କରନ୍ତୁ। ବିଜେପି ନେତାଙ୍କ ସାମ୍ବାଦିକ ସମ୍ମିଳନୀ ଟାର୍ଗେଟ କଲେ ଓଡ଼ିଶା ସରକାରଙ୍କୁ। ବିଜେଡିର ବ୍ୟାଗ ଯୋଜନାକୁ ତୀବ୍ର ବିରୋଧ କଲେ, କହିଲେ କେନ୍ଦ୍ରୀୟ ଯୋଜନାକୁ ହାଇଜାକ୍ କରି ନିଜର ପ୍ରଚାର ଲାଗି ନୂଆ ଫର୍ମୁଲାକୁ ଆପଣେଇଛନ୍ତି ରାଜ୍ୟ ସରକାର। କେନ୍ଦ୍ରର ଚାଉଳକୁ ରାଜ୍ୟ ସରକାରଙ୍କ ବ୍ୟାଗ, ବ୍ୟାଗ ଉପରେ ଓଡ଼ିଶା ସରକାର ଆଉ 5T ଲୋଗୋ ସହ ଆମ ଓଡ଼ିଶା ନବୀନ ଓଡ଼ିଶାର ଚିହ୍ନ, ଯାହାକୁ ନେଇ ଏବେ ତେଜିଲାଣି ରାଜନୀତି। ଏନେଇ ଭୋଗରାଇ ବିଜେପି ପକ୍ଷରୁ ରବିବାର ଅପରାହ୍ନରେ ଚନ୍ଦନେଶ୍ୱର ଯାତ୍ରୀ ନିବାସଠାରେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତଥା ବିଜେପି ନେତା ସଞ୍ଜୀବ କୁମାର ସାହୁ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହିତ ସରକାରଙ୍କ ବ୍ୟାଗ ଯୋଜନାକୁ ତୀବ୍ର ବିରୋଧ କରିଛନ୍ତି। ରାଜ୍ୟ ସରକାର ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ନେଇ ଯେଉଁଭଳି ଗାଁ ଦାଣ୍ଡରେ ଭିକ୍ଷା ମାଗିଲେ ଏବଂ ଅନୁରୂପ ଭାବେ ଓଡ଼ିଶାବାସୀଙ୍କ ହାତରେ ଝୁଲା ବ୍ୟାଗ ଧରାଇ ଆଗାମୀ ଦିନରେ ଚାକିରି ବଦଳରେ ଭିକ୍ଷାବୃତ୍ତି ପାଇଁ କ୍ଷେତ୍ର ପ୍ରସ୍ତୁତ କରାଉଥିବା କାର୍ଯ୍ୟକୁ ତୀବ୍ର ବିରୋଧ କରିଥିଲେ। ଏହା ବ୍ୟତୀତ କୋଟି କୋଟି ଟଙ୍କା ରାଜକୋଷରୁ ବ୍ୟୟ କରି ତାଳସାରି ଉଦୟପୁର ସମୁଦ୍ରକୂଳ ପଥର ବନ୍ଧ ଦୀର୍ଘ 12 ଧରି ମନ୍ଥର ଗତିରେ ଚାଲୁଥିବାରୁ ସେ କ୍ଷୋଭ ପ୍ରକାଶ କରିଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ସାହାବାଜିପୁର ପଞ୍ଚାୟତର ସମିତି ସଭ୍ୟ ତରଣୀକାନ୍ତ ସେନାପତି, ବିଜେପି ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ସୁକୁମାର ଜେନା, ଦେହୁର୍ଦ୍ଦା ମଣ୍ଡଳ କୃଷକ ମୋର୍ଚ୍ଚା ସଭାପତି ବନମାଳି ଦାସ, କଖଡ଼ା ମଣ୍ଡଳ ବିଜେପି ସାଧାରଣ ସମ୍ପାଦକ ସପନ ଗଙ୍ଗାଇ, ପଙ୍କଜ ସେନାପତି, ପାଞ୍ଚୁଗୋପାଳ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ସଞ୍ଜୀବ କୁମାର ସାହୁ, ଜିଲ୍ଲା ପରିଷଦ, ଏକ୍ସପିଏସ୍ ମେମ୍ବର, ଭାରତୀୟ ଜନତା ପାର୍ଟିର ସାଧାରଣ କାର୍ଯ୍ୟକର୍ତ୍ତା, ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ। ଆଜି ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ କ'ଣ? ନାଇଁ, ଉଦ୍ଦେଶ୍ୟ ମହତ ଉଦ୍ଦେଶ୍ୟ। ଏ ଉଦ୍ଦେଶ୍ୟର କାରଣ ହେଉଛି, ଏ ନବୀନ ପଟ୍ଟନାୟକ ସରକାର ବାଣ୍ଟୁଥିବା ଝୁଲାକୁ ପ୍ରତିବାଦରେ ବୟସ୍କ ଏବଂ ଗୁରୁଜନମାନେ କୁହନ୍ତି ଯେ ତୋତେ ଝୁଲା ଧରାଇ ଦେବି, ଭିକ ମାଗେଇ ଦେବି। ଆଜ୍ଞା, ଏ ସରକାର ସାଧାରଣ ଲୋକଙ୍କୁ ଝୁଲା ଧରିବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଭିକ ମାଗିବାର ବ୍ୟବସ୍ଥାରେ ଅଛନ୍ତି। ଆପଣମାନଙ୍କ ଜରିଆରେ ଆପଣମାନେ ସମସ୍ତେ ଜାଣିଥିବେ, ଆମ ସମସ୍ତଙ୍କର ପ୍ରଭୁ ଜଗନ୍ନାଥଙ୍କୁ ନେଇ ଯେଉଁ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ନବୀନ ସରକାର କଲା, ଓଡ଼ିଆ ଜାତିକୁ ଅପମାନିତ କରିବା ସଙ୍ଗେ ସଙ୍ଗେ ଜଗନ୍ନାଥ ପ୍ରେମୀଙ୍କୁ ମଧ୍ୟ ଶକ୍ତ ଝଟକା ଦେଇଛନ୍ତି ଏବଂ କଷ୍ଟ ଦେଇଛନ୍ତି। ଠାକୁରଙ୍କୁ ନେଇ ପ୍ରତ୍ୟେକ ପରିବାରକୁ ଯାଇ ମାଗଣ କଲେ ଚାଉଳ, ନଡ଼ିଆ, ଗୁଆ, ଏବଂ ସେ ଚାଉଳ, ନଡ଼ିଆ, ଗୁଆ ପୁରୀ ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ, ଗଲା କୁଆଡ଼େ? ତାକୁ ଭାଗ ବାଣ୍ଟ କରି ନେଲେ ନା ମାନେ ଭୁଲ କହିକି ପୁଣି ସାଧାରଣ ଲୋକଙ୍କୁ ଫେରାଇବେ? ଯାହା ଯାହା ପାଖରୁ ନେଇଥିଲେ ଯେ ଆଜ୍ଞା ଆମର ଭୁଲ ହେଇଯାଇଛି, ଆମେ ଆପଣଙ୍କର ଫେରାଇବୁ। ଖିଚୁଡ଼ି କରିକି ପ୍ରଦାନ କରିବେ ବୋଲି କୁହାଯାଉଛି? ନାଇଁ, କଥା ହେଉଛି, ଯଦି ଖିଚୁଡ଼ି କରିକି ପ୍ରଦାନ କରିବେ କହୁଛନ୍ତି, ଆଜ୍ଞା ନେଲାବେଳେ ତ କାହିଁ ସେଇ କଥା କହିଲେ ନାହିଁ। ନେଲାବେଳେ ନେଲେ କହିଲେ ଯେ ଜଗନ୍ନାଥଙ୍କ କାମରେ ଲାଗିବ, ଜଗନ୍ନାଥ ପ୍ରଭୁଙ୍କ ପାଖରେ ଲାଗିବ, ଆଉ ନେଇସାରିଲା ପରେ ଖିଚୁଡ଼ି କଥା ଆସୁଛି କେମିତି? ଏହାର ସିଦ୍ଧାନ୍ତ କିଏ ନେଲା? ଆମର ରାଜା କହିଲେ, ଜଗନ୍ନାଥଙ୍କର ସେବକ କହିଲେ ଯେ ସିଏ ଚାଉଳ, ଅରୁଆ ଚାଉଳ, ଉଷୁନା ଚାଉଳ, ଗୁଆ କେବେ ମନ୍ଦିର ଭିତରକୁ ପ୍ରବେଶ କରିପାରିବ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ହିନ୍ଦୁ ଶାସ୍ତ୍ର ବି କହୁଛି, କେଉଁଦିନ ଆମେ ଏଠୁ ଫଳ କେବେ, ଆପେଲ, କଦଳୀ, ନଡ଼ିଆ ନେଇକି କେବେ ଆମେ ମନ୍ଦିରକୁ ଯାଉନା। ମନ୍ଦିରକୁ ସର୍ବୋପରି ମନ୍ଦିର ଭିତରେ ଥିବା ତୁଳସୀକୁ ଏବଂ ତାଙ୍କର ଲାଗିଥିବା ଭୋଗକୁ ଆମେ ସେବନ କରୁ। ଯେହେତୁ ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଆ ଜାତିର ପ୍ରତୀକ, ଓଡ଼ିଆ ମାଟିର ପ୍ରତୀକ, ଜଗନ୍ନାଥ ସଂସ୍କୃତିଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା ନ କରିକି ଏଭଳି ପଦକ୍ଷେପ ନେଲେ ଦେଖନ୍ତୁ, ନବୀନ ପଟ୍ଟନାୟକ ଆଜିକା ଦିନରେ ବା ନବୀନ ସରକାର ଯେଉଁ କରୁଛନ୍ତି, ଏ ଘମଣ୍ଡ ରାଜନୀତି ହେଉଛି, ଯେଉଁଟାକି 24 ତଳେ ବି କେବେ ହେଉନଥିଲା, 24 ଭିତରେ ହେଇନାହିଁ। ଇଏ ଶେଷ ମୁହୂର୍ତ୍ତରେ ଶେଷ କଥା, ଯେତେବେଳେ ଆଜ୍ଞା ଦୀପଟେ ଲିଭିବ, ଜୋର କିଣା ଜଳିବ, ତାପରେ ଲିଭିଯିବ। ତେଣୁ ମହାପ୍ରଭୁଙ୍କୁ ନେଇ ଯେଉଁ ଅପମାନିତ କରିଛନ୍ତି, ତାର ପ୍ରତିଫଳନ ମହାପ୍ରଭୁ କରିବେ, ଏବଂ ମହାପ୍ରଭୁଙ୍କୁ ଭଲ ପାଉଥିବା ଓଡ଼ିଆ ଜାତି, ମା, ଭଉଣୀ, ଭାଇମାନେ ଏହାର ନିଶ୍ଚିତ ଜବାବ ଦେବେ ଆଗାମୀ ନିର୍ବାଚନରେ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସତ୍ୟ ସନ୍ଧାନ। ଜରିଆରେ ଓଡ଼ିଶାବାସୀଙ୍କୁ ନିବେଦନ କରୁଛି, ଏ ସରକାର, ବିଜୁ ଜନତା ଦଳ ସରକାର, ନବୀନ ସରକାର ଆଜି ଗୋଟେ ବର୍ଷ ଭିତରେ ଦେଖୁଛନ୍ତି ଆପଣମାନେ ଯେ ତାମିଲ ଶାସନ ଚାଲିଛି, ଏବଂ ରାଜକୋଷରୁ ଆମ ପଇସା, ଆମ ସମସ୍ତଙ୍କ ପଇସା ଯେଉଁଭଳି ଭାବରେ ଅପବ୍ୟୟ ହେଉଛି, ଅପଖର୍ଚ୍ଚ ହେଉଛି, ବ୍ୟଥିତ ଏବଂ ନିନ୍ଦିତ, ମୁଁ ଏହାକୁ ଘୋର ନିନ୍ଦା କରୁଛି।